ସାଙ୍ଗମାନେ ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ମିଠା ମିଠା ଢଗ ଧମାଲ ପ୍ରଶ୍ନ। ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ନା କ'ଣ କହୁଛ? ଭାଉଜ ଆମର ଘରୋଇ କାମରେ ବ୍ୟସ୍ତ ଅଛନ୍ତି। ଏହି ସମୟ ଭିତରେ ଏଇ ଯେଉଁ ଢଗ ଧମାଲ ପ୍ରଶ୍ନଟି ମୁଁ ପଚାରିବି, ଭାଉଜ ଆମର କ'ଣ ଉତ୍ତର ଦେବେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭାଉଜଙ୍କୁ ଜିତେଇବାକୁ ଆପଣମାନେ ରୁହନ୍ତୁ। ଯାହା ହେଉ ସାଙ୍ଗମାନେ, ଆଜିର ଢଗ ପ୍ରଶ୍ନଟି ଆପଣଙ୍କ ମନ ଛୁଆଁ ହେବ ବୋଲି ଆଶା ବିଶ୍ୱାସ ରଖିଛୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି ଦେଖି ନିଅନ୍ତୁ। କହିଲେ ଦେଖି। ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। ତାହା କ'ଣ? ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। ଉତ୍ତରଟି କ'ଣ ହେବ ସାଙ୍ଗମାନେ? ଭାଉଜଙ୍କୁ ତ ମୁଁ ପ୍ରଶ୍ନଟି କରିଛି, କିନ୍ତୁ ଉତ୍ତରଟି ଆପଣମାନେ ହିଁ ଦେଇପାରିବେ। ମୁଁ ଆଶା କରେ ଆପଣମାନେ ନିଶ୍ଚିନ୍ତ ଉତ୍ତରଟି ପାଇବେ। ଭାଉଜ କ'ଣ କରୁଛନ୍ତି ଟିକେ ପାଖେଇ ଯିବା ଏବଂ ଦେଖିବା। ଆହା କି କଷା, ଆଳୁ କଷାରେ ପାୱା। ଭାଉଜଙ୍କ କଷା ଖାଇବ ଯଦି ଉତ୍ତରଟି ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ସାଙ୍ଗମାନେ। ତାହେଲେ ଭାଉଜ ଆପଣମାନଙ୍କ ପାଇଁ ସୁନ୍ଦର ଆଳୁ କଷାଟି ବନାଇଦେବେ ଏବଂ ତା ସହିତ ପୁରୀ ବି ହେଇଛି ନା କ'ଣ ବା? ପୁରୀ ରଖିଛ ଦେଖ ସେ ହାଣ୍ଡି ଟେକା ଦେଖିବା ପୁରୀ ହେଇଛି କି ନାହିଁ। ହଁ, ପୁରୀ ଆଗେ ବନେଇ ସାରିଲେଣି ଭାଉଜ। ସୁନ୍ଦର ସୁନ୍ଦର ପୁରୀ ଖାଇବାକୁ ହେଲେ, ଆଳୁ କଷା ଖାଇବାକୁ ହେଲେ ଏ ଢଗ ପ୍ରଶ୍ନର ଉତ୍ତରଟି ଆପଣମାନେ ଦେଇଦିଅନ୍ତୁ। ସାଙ୍ଗମାନେ ଢଗ ପ୍ରଶ୍ନଟି ଆଉ ଥରେ ଶୁଣି ନିଅନ୍ତୁ। ଯଦି ଆପଣମାନେ ବୁଝିବାକୁ କିଛି ଅସୁବିଧା ଥିବ ତାହେଲେ ସଂଶୋଧନ କରିନେବେ। କହିଲ, ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ସେ ଶୟନ। ଉତ୍ତରଟି କ'ଣ ହେବ? ଭାଉଜ ଆମର କହିପାରିବେ ନାହିଁ। ସାଙ୍ଗମାନେ ଜଲ୍ଦି ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସଟି ସବୁବେଳ ପାଇଁ ଖୋଲା ରଖିଛୁ ଏବଂ ଏଇଭଳି ଆଳୁ କଷା ଖାଇବାକୁ ହେଲେ ଆପଣମାନେ ନିଶ୍ଚିନ୍ତ ଆମ ଢଗ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ନା କ'ଣ କହୁଛ? ଦେଖନ୍ତୁ ସାଙ୍ଗମାନେ, ଭାଉଜ କେତେ ସୁନ୍ଦର ଭାବରେ କଷୁଛନ୍ତି। ମିଠା ମିଠା ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ଦେଖାଯାଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନର ଭାଉଜ ଉତ୍ତରଟି ଦେଇପାରିଲେ ନାହିଁ, କିନ୍ତୁ ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ ଆମର କ'ଣ ଉତ୍ତର ଦେବେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ମଜା ନିଅନ୍ତୁ। ସେକେଣ୍ଡ ଢଗ ପ୍ରଶ୍ନ ଆହୁ ଟିକେ ମଜା ଅଛି, କିନ୍ତୁ ଭାଉଜ ଯଦି ଜାଣିପାରନ୍ତି କିନ୍ତୁ ଆପଣମାନଙ୍କୁ କହିବେ ନାହିଁ, କିନ୍ତୁ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କିଛି ଆଖ୍ୟା ଦେଇପାରନ୍ତି, କିନ୍ତୁ କହିବନି ଉତ୍ତର ଯଦି ଜାଣିଥିବ। କିନ୍ତୁ ସାଙ୍ଗମାନେ କେମିତି କାମ ଦେବେ? ଦେଖାଯାଉ ଭାଉଜ ଜାଣିପାରୁଛନ୍ତି କି ନାହିଁ। ଯଦି ନ ଜାଣିପାରିବ କହିଦେବ ମୁଁ ଜାଣିନି, ସାଙ୍ଗମାନେ ମୋତେ ଟିକେ ହେଲ୍ପ କରନ୍ତୁ, ହେଲା? ତାହେଲେ ସାଙ୍ଗମାନେ ଏମିତି କ'ଣ ମୁଣ୍ଡରେ ତାର ପଥର ଥାଏ, କିନ୍ତୁ ତା ପେଟରେ ଆଙ୍ଗୁଳି ପୁରାଯାଏ। ମୁଣ୍ଡରେ ତାର ପଥର, ତା ପେଟରେ ଆଙ୍ଗୁଳି ପୁରାଯାଏ। ଆଙ୍ଗୁଳିଟି ପୁରେଇଲେ ମଜା ଆସିଥାଏ। ସାଙ୍ଗମାନେ ଦେଖାଯାଉ ସାଙ୍ଗମାନେ, ଭାଉଜ ଆମର କ'ଣ କହୁଛନ୍ତି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଣ୍ଡରେ ତାର ପଥର, ପେଟରେ ତାର ଆଙ୍ଗୁଳି ପୁରାଯାଏ ଏବଂ ବହୁତ ମଜା ଆସିଥାଏ। ଭାଉଜ ଖୁସିରେ ହସିଲେଣି, କିନ୍ତୁ ଉତ୍ତରଟି ପାଇପାରୁନାହାନ୍ତି।
ପାଇସାରିଛ ସାଙ୍ଗମାନେ ଭାଉଜ କହୁଛନ୍ତି ଉତ୍ତରଟି ପାଇନାହାନ୍ତି ଆଙ୍ଗୁଳି ଦେଖାଉଛନ୍ତି ଆପଣମାନେ ଏଥିରୁ ଯାହା ଜାଣିପାରିବେ ଇସାରା ଦେଉଛନ୍ତି ଭାଉଜ ଯଦି ଧରିପାରନ୍ତି ଉତ୍ତରଟି ନିଶ୍ଚିନ୍ତ ଲେଖିଦିଅନ୍ତୁ ଦେଖାଯାଉ ସାଙ୍ଗମାନେ ଭାଉଜ କ'ଣ ଗୋଡ଼ ହଲେଇଲେଣି ତାହା କ'ଣ ହୋଇପାରେ ଏମିତି ଆପଣମାନଙ୍କୁ ଭାଉଜ ଜଣେଇଦେଲେ କିନ୍ତୁ ଉତ୍ତରଟି କହିବେ ନାହିଁ କହିଛନ୍ତି ଭାଉଜ କିଛି ଆପଣମାନଙ୍କୁ ଦେଖାଇବେ ସେଥିରୁ ଆପଣମାନେ ଉତ୍ତରଟି ବାହାର କରିବେ ତାହେଲେ ସାଙ୍ଗମାନେ ଆଜି ଦୁଇଟି ପ୍ରଶ୍ନ କରିଥିଲି ଯେ କି ଆପଣମାନେ ଶୁଣିଲେ ଭାଉଜ ଜାଣିନାହାନ୍ତି ଉତ୍ତର ଜାଣିଛନ୍ତି କିନ୍ତୁ କହିବେ ନାହିଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ତାହେଲେ ସାଙ୍ଗମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ମଜା ନିଅନ୍ତୁ ଆମେ ଡେଲି ଅପଲୋଡ଼ କରୁଛୁ ନା କ'ଣ କହୁଛ ତ ସାଙ୍ଗମାନେ ଏଥିରୁ ଆପଣମାନେ କିଛି ଶିଖିବେ ଜାଣିବେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମର ଏ ମଜାଦାର ଢଗ ପ୍ରଶ୍ନଟି ପହଞ୍ଚିଯିବ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ ଭାଉଜ ଆଜି କହୁଛନ୍ତି ଏଠି ଫୁଲଟି ଫୁଟିଥିଲା ଅବଶ୍ୟ ସେ ଫୁଲଟି ଆଉ ନେଇପାରିନାହାନ୍ତି ପୂଜା କରିବା ପାଇଁ କିନ୍ତୁ କ'ଣ କରାଯିବ ଭାଉଜଙ୍କ ଟିକେ ଦୁଃଖ ରହିଗଲା କାରଣ ଭାଉଜ ଚାହାନ୍ତି ସବୁବେଳେ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ କିନ୍ତୁ ଆଜି ପ୍ରଶ୍ନର ଉତ୍ତରଟି ଆପଣମାନେ ଦେଇଦିଅନ୍ତୁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ ଏଥିରେ ଜେନେରାଲ୍ ନଲେଜ୍ ସାଧାରଣ ଜ୍ଞାନ ଏଥିରେ କିଛି ଶିଖିବାର ଅଛି ସାଙ୍ଗମାନେ ତାହେଲେ ସାଙ୍ଗମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ତାହେଲେ ସାଙ୍ଗମାନେ ଆଉ କ'ଣ କିଛି କୁହ ଭାଉଜ କ'ଣ କହିବେ ଚାଲ ଦେଖ ରୋଷେଇ କଷା ଚାଲିଛି କି ବାସ୍ନା ହେଉଛି ଟିକେ ଟିକେ ଦେଖି ଦିଅନ୍ତୁ ସାଙ୍ଗମାନେ ଟିକେ ବାସ୍ନା ନେବେ ନେଇପାରୁନାହାନ୍ତି ନା ତାହେଲେ ଉତ୍ତରଟି ଦେଲା ପରେ କମେଣ୍ଟ ବକ୍ସରେ ଆସିଲା ମାନେ ବାସ୍ନାଟି ପହଞ୍ଚିଯିବ ଭାଉଜ କହୁଛନ୍ତି ପାଣି ଢାଳି ଦେଇ ସାରିଲେଣି ଦେଖନ୍ତୁ ସାଙ୍ଗମାନେ ଆଉ କଷା କେତେବେଳେ ଖାଇବେ ଆପଣମାନେ ଯାହା ସାଙ୍ଗମାନେ ଭାଉଜ ଏଇ ରୋଷେଇ କରୁଥିବା ସମୟରେ ସୁନ୍ଦର ଢଗ ପ୍ରଶ୍ନ ଦୁଇଟି ମୁଁ ପଚାରିଦେଲି ଭାବି ରହିଥିଲି ଭାଉଜ ରୋଷେଇ କରିବେ ସେହି ସମୟ ଭିତରେ ଭାଉଜଙ୍କୁ ଟାଇମ୍ ପାସ୍ କରାଇବି ଏବଂ ଆପଣମାନେ ମଧ୍ୟ ଦେଖି ଖୁସି ହେବେ କିନ୍ତୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା ବିଶ୍ୱାସ ରଖିଛୁ ଦେଖନ୍ତୁ ସାଙ୍ଗମାନେ ଭାଉଜ ଚାଖିବେ ନା କ'ଣ ଭାଉଜ ଚାଖିବେ ନା କ'ଣ ଏ ଚାଖିଦେଲେ ରେ ଭାଉଜ ଚାଖିଦେଲେ ଓଇଟା କରିଦେଲେ ଗଲା ଦେଇଦେବେ ବହୁତ ଚାର ରଖିଛନ୍ତି କିନ୍ତୁ ଯାହା ହଉ ସାଙ୍ଗମାନେ ଲୁଣି ଅଲଣା ପାଇଁ ଟିକେ ଭାଉଜ ଖରାପ ହେଇଯିବ ସେଥିପାଇଁ ଭାଉଜ ଟିକେ ଚାଖି ଦେଇ ହାତ ଧୋଇଦେଲେ ଦେଖାଯାଉ ସାଙ୍ଗମାନେ ଆଜି ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଇଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦେବେ ସାଙ୍ଗମାନେ ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ କେବେ ହେଲେ ଅବହେଳା କରିବେ ନାହିଁ ଏ ବିଶ୍ୱାସ ଆମର ଅଛି ରହିଥିବ ମଧ୍ୟ ତାହେଲେ ସାଙ୍ଗମାନେ ଆମେ ଯେତେବେଳେ ସର୍ବପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରୁ ସେଇ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନାମ ନେଇ ଆମେ ଆରମ୍ଭ କରିଥାଉ ଶେଷ କରିଥାଉ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ତାହେଲେ ରହୁଛି ସାଙ୍ଗମାନେ ଆଜି ସମୟ ହେଇଗଲାଣି ଜୟ ଜଗନ୍ନାଥ ନମସ୍କାର।